ପଞ୍ଚତତ୍ତ୍ୱ କାହାକୁ କୁହାଯାଏ? ମାଟି, ଜଳ, ବାୟୁ, ଅଗ୍ନି ଓ ଆକାଶକୁ ପଞ୍ଚତତ୍ତ୍ୱ କୁହାଯାଏ। ପଦାର୍ଥ କାହାକୁ କୁହାଯାଏ? ଏହି ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା ତାହାକୁ ପଦାର୍ଥ କୁହାଯାଏ। ଆର୍ଦ୍ରତା କାହାକୁ କୁହାଯାଏ? କୌଣସି ବସ୍ତୁର ଏକ ଆୟତନରେ ଥିବା ବସ୍ତୁକୁ ସେହି ବସ୍ତୁର ସାନ୍ଦ୍ରତା କୁହାଯାଏ। ଗଣନାଙ୍କ କାହାକୁ କୁହାଯାଏ? ଯେଉଁ ତାପମାତ୍ରାରେ ଏକ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ପଦାର୍ଥରେ ପରିଣତ ହୁଏ। ବିଗଳନ ବା ତରଳନ କାହାକୁ କୁହାଯାଏ? ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ପରିବର୍ତ୍ତନ ହେଉଥିବା କ୍ରିୟାକୁ ବିଗଳନ ବା ତରଳନ କୁହାଯାଏ।